ତୁମର ଗାଁକେ ଯେତେବେଳେ ଆଇଲୁ ଏନ୍ତା ରାସ୍ତା ଘାଟ ଦେଇକିରି ଆଇଲୁ ଫେର ଗୋଟେ ମାକେ ଭେଟିଲୁ ତାଙ୍କୁ ବୁହା ହେଇକିରି ନିଆ ହେଲା ହସ୍ପିଟାଲ ହେ ମାକେ ଖାଲି ହେନ୍ତି ବୁହିକରି ନେଇଥିଲେ କି ଆର ସବକେ ହେନ୍ତି ବୁହିସନ୍ ଗୋ ସବକେ ବୁହିସନ୍ ବୁହିକିରି ନ ନେସନ୍ କେନ୍ତା ରାସ୍ତା ନାଇଁ ଆର କେନ୍ତା କର୍ମ ବୁହିକିରି ନା ନେଲେ ତମକୁ ବି ବୁହିକରି ନେବେ ତମର ଦିହ ପାନ ଖରାପ ହେଲେ ଆର କେନ୍ତା କରବେ ବୁହିକିରି ନେବେ କାନା ମୋର ଯା ଗୋଟେ କେ ବିଲ ବୁହି କରି ନେଲୁ ଆର ଫାଲକେ ଖଟେ କେବେ କର କଥା ଏଇଟା ଆଦେ ହେଲା ନ ଏତେ ଛୁଆ ମାନେ ବଢ଼ିଲେ ନ ଛଅ ସାତ କଲି ନ ଓ ତାଙ୍କୁ ବି ତମେ ଏନ୍ତା ବୁହି କରି ପାନି ଥି ବୁହି କରି ଏଦେ ଇମାନେ ବି ଲଛନ୍ ଏମାନେ ସମସ୍ତେ ନେଇଛନ୍ ଖଟେଇ ଥି ବୁହି କରି କାମ ହେଲ ଗୋ ଖଟେ ଖଟେ ବୁହିସ ଯେ ମୁର୍ଦାର ନେଲା ବାକି ସମସ୍ତେ ଯାଏସୁଁ ତାକୁ ପଛେ ପଛେ ମୁର୍ଦାର ନେଲା ବାକି ପଛେ ପଛେ ସମସ୍ତେ ଯାଏସୁଁ ଛୁଆ ପିଲା ସେ ଆର ଫାଲକେ ଗାଡି ଥି ବସେଇ ଦେସୁଁ ଆର ଆଏସୁଁ ଫେରି କେନ୍ତା କରି ମୁର୍ଦାର କାହା ହେଲେ ବୁହିସ ହେରେ ମୁର୍ଦାର ବାକି ନେଇ ବୁହି କରି ନେସୁଁ କାଁ କେନ୍ତା କି ସେଟା ଖଟେଇ ଥି ଓ ଖଟେଇ ରେ ଶୁଇ କରି ତାଙ୍କର ସାଙ୍ଗେ ସାଙ୍ଗେ ସବେ ଚାଲସ ସମସ୍ତେ ଯାଏସୁଁ ବୋଲେ ଲୋକ ଭାବସୁନ୍ କି ମରି ଯାଇଛେ କେ ମରି ଯାଇଛେ କି ଦେଖଲା ବେଲେ ହସ୍ପିଟାଲ ନଉଛୁ ହଁ ହଁ ହେନ୍ତା କରୁଛୁ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।